ଗ୍ରୀଷ୍ମ ଋତୁ ପୂର୍ବରୁ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣ ମଧ୍ୟ ଏହିସବୁ ରୋଗର ଶିକାର ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ଖରାଦିନେ କେମିତି ନେବେ ନିଜର ଯତ୍ନ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାଗ ବଦଳିବା ସହିତ ରୋଗଗୁଡ଼ିକ ମଧ୍ୟ ସେମାନଙ୍କର ରୂପ ବଦଳାଇବା ଆରମ୍ଭ କରନ୍ତି। ଏପରି କିଛି ରୋଗ ଅଛି ଯାହା ଗ୍ରୀଷ୍ମ ଋତୁରେ ଲୋକଙ୍କୁ ଶୀଘ୍ର ଆକ୍ରମଣ କରିଥାଏ। ଯଦିଓ ଏହି ରୋଗଗୁଡ଼ିକ ସାଧାରଣ, କିନ୍ତୁ ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ ତେବେ ଏହା ସାଂଘାତିକ ହୋଇପାରେ। ରୋଗଗୁଡ଼ିକର ଚିକିତ୍ସା ଘରେ ମଧ୍ୟ ସମ୍ଭବ, କିନ୍ତୁ ଏଥିପାଇଁ କେବଳ ସଠିକ୍ ସୂଚନା ଆବଶ୍ୟକ। ତେଣୁ ଆମେ ଆପଣଙ୍କୁ ଏପରି କିଛି ରୋଗ ବିଷୟରେ କହିବାକୁ ଯାଉଛୁ ଯାହା ଗ୍ରୀଷ୍ମ ଋତୁରେ ଲୋକଙ୍କୁ ଅଧିକ ଶୀଘ୍ର ଆକ୍ରମଣ କରିଥାଏ ଏବଂ ସେଗୁଡ଼ିକ ଏଡ଼ାଇବା ପାଇଁ କିଛି ଘରୋଇ ଉପଚାର। ତେବେ ପ୍ରଥମରୁ ରହିଛି ହାର୍ଟ ଷ୍ଟ୍ରୋକ୍। ହାର୍ଟ ଷ୍ଟ୍ରୋକ୍ ହେଉଛି ସାଧାରଣ ରୋଗ ଯାହା ଶରୀରର ଜଳ ଅଭାବରୁ ହୋଇଥାଏ, କିନ୍ତୁ ଯଦି ଏହାର ସଠିକ୍ ସମୟରେ ଚିକିତ୍ସା କରାନଯାଏ ଏହା ମଣିଷର ଜୀବନ ମଧ୍ୟ ନେଇପାରେ। ଏହାଦ୍ୱାରା ରୋଗୀ ଶରୀରରେ ଫୁଡ଼୍ ପଏଜନିଂ, ଜ୍ୱର, ପେଟ ଯନ୍ତ୍ରଣା ଏବଂ ବାନ୍ତି ଭଳି କିଛି ସମସ୍ୟା ଦେଖାଯାଏ। ଏଥିରୁ ବଞ୍ଚିବା ପାଇଁ ନିଜ ଖାଦ୍ୟପେୟରେ ଧ୍ୟାନ ରଖିବା ସହ ଅଧିକ ମାତ୍ରାରେ ପାଣି ପିଅନ୍ତୁ। ଗରମ ଦିନରେ ଶରୀରକୁ ହାଇଡ୍ରେଟ୍ କରିବା ନିହାତି ଆବଶ୍ୟକ ହୋଇଥାଏ। ହାର୍ଟ ଷ୍ଟ୍ରୋକ୍କୁ ଏଡ଼ାଇବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଆପଣଙ୍କ ଖାଦ୍ୟର ଯତ୍ନ ନେବା। ଶରୀରରେ ଜଳର ଅଭାବ ଗ୍ରୀଷ୍ମ ଋତୁରେ ଏହାକୁ ଦୁର୍ବଳ କରିଥାଏ। ଏହି କ୍ଷେତ୍ରରେ ରୋଗର ଆଶଙ୍କା ବଢ଼ିଯାଏ, ସେଥିପାଇଁ ଗ୍ରୀଷ୍ମ ସମୟରେ ଶରୀରକୁ ହାଇଡ୍ରେଟ୍ ରଖିବା ନିହାତି ଆବଶ୍ୟକ। ଏହାପରେ ଏସିଡ଼ିଟି। ଖରାଦିନେ ଏସିଡ଼ିଟି ହେଉଛି ସବୁଠାରୁ ବଡ଼ ସମସ୍ୟା, ଏବଂ ଯଦି ଯାତ୍ରା ସମୟରେ ଅମ୍ଳତା ସମସ୍ୟା ଦେଖାଯାଏ ତେବେ ଜୀବନ ଚାଲିଯିବା ପରି ମନେ ହୁଏ। ଅଧିକ ଏସିଡ଼ିଟି ହେଲେ ଛାତିରେ ଜଳିବା ଏବଂ ଯନ୍ତ୍ରଣା, ବାନ୍ତି ଭଳି ଅନୁଭବ କରିବା ଭଳି ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଯାଏ। ଏପରି ପରିସ୍ଥିତିରେ ଯେତେବେଳେ ଏହି ସମସ୍ୟା ବାରମ୍ବାର ଘଟିବା ଆରମ୍ଭ କରେ ଏହା ଏକ ଗମ୍ଭୀର ସମସ୍ୟାର ରୂପ ନେଇଥାଏ। ଏସିଡ଼ିଟିକୁ ଏଡ଼ାଇବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଭଜା ଓ ମସଲାଯୁକ୍ତ ଖାଦ୍ୟକୁ ଦୂରେଇ ରହିବା, କାରଣ ଏହା ଏସିଡ଼ିଟିର ସବୁଠୁ ବଡ଼ କାରଣ। ଏହା ସହିତ ପ୍ରତିଦିନ ଠିକ୍ ସମୟରେ ଖାଇବା ଏବଂ ଖାଇବାର ସମୟ ସ୍ଥିର କରିବା। ଏହାପରେ ଜଣ୍ଡିସ୍। ଗ୍ରୀଷ୍ମ ଋତୁରେ ପିଲା କିମ୍ବା ବୟସ୍କମାନଙ୍କଠାରେ ଜଣ୍ଡିସ୍ର ଆଶଙ୍କା ବଢ଼ିଯାଏ। ଜଣ୍ଡିସ୍କୁ ହେପାଟାଇଟିସ୍ ଏ ମଧ୍ୟ କୁହାଯାଏ। ଜଣ୍ଡିସ୍ର ସବୁଠୁ ବଡ଼ କାରଣ ହେଉଛି ଦୂଷିତ ଜଳ ଏବଂ ଦୂଷିତ ଖାଦ୍ୟ। ଜଣ୍ଡିସ୍ରେ ରୋଗୀର ଆଖି ଏବଂ ନଖ ହଳଦିଆ ହୋଇଯାଏ ଓ ପରିସ୍ରା ମଧ୍ୟ ହଳଦିଆ ରଙ୍ଗର ହୋଇଯାଏ। ଯଦି ଏହାକୁ ସଠିକ୍ ଚିକିତ୍ସା ଦିଆନଯାଏ ତେବେ ଏହା ଏକ ଗମ୍ଭୀର ରୂପ ନେଇପାରେ। ତେଣୁ ଜଣ୍ଡିସ୍ ହେବା ପୂର୍ବରୁ ସତର୍କ ରହିବା ଜରୁରୀ। ଜଣ୍ଡିସ୍ ଦେଖାଇଲେ ଦୂଷିତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ସିଝା ଖାଦ୍ୟ ଖାଆନ୍ତୁ ଏବଂ ପାଣି ପିଅନ୍ତୁ। ଏହାପରେ ହାଡ଼ଫୁଟି ରୋଗ। ଗରମ ଦିନରେ ଅଧିକାଂଶ ପିଲାଙ୍କୁ ହାଡ଼ଫୁଟି ହେଉଥିବାର ଦେଖିବାକୁ ମିଳେ। ଶରୀରରେ ଲାଲ ଦାଗ ପଡ଼ିଯିବା ସହିତ ମୁଣ୍ଡ ବ୍ୟଥା, ଜ୍ୱର ଏବଂ ଗଳାରେ ଯନ୍ତ୍ରଣା ହାଡ଼ଫୁଟିର ଲକ୍ଷଣ ହୋଇଥାଏ। କାଶ କିମ୍ବା ଥଣ୍ଡା ହେବା ହାଡ଼ଫୁଟିର ସାଧାରଣ ଲକ୍ଷଣ। ଏହାଦ୍ୱାରା ଆପଣଙ୍କ ପାଖରେ ଲୋକଙ୍କୁ ମଧ୍ୟ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହାର ଉପଚାର ମଧ୍ୟ ରହିଛି। ହାଡ଼ଫୁଟି ପାଇଁ ଏବେ ଟୀକା ଉପଲବ୍ଧ ରହିଛି। ଏହା ବ୍ୟତୀତ ସତର୍କ ସହିତ ମଧ୍ୟ ଆପଣ ଏଥିରୁ ବଞ୍ଚିପାରିବେ। ସତର୍କତା ଅବଲମ୍ବନ କରିବା ହେଉଛି ଏକମାତ୍ର ଉପାୟ। ତେବେ ବର୍ତ୍ତମାନ ଖରାଦିନ ଆସିଯାଇଛି, ତେଣୁ ଆପଣ ଏହି ଦିଗ ପ୍ରତି ଧ୍ୟାନ ରଖି ନିଜର ଯତ୍ନ ନିଅନ୍ତୁ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।